पकुड़ी खावा को पहुँच जाइए खाଇବା पकुड़ी प्रस्तुत कर पूजा आलू को बहुत चुपा छाड़ी पकाउं चुपा छाड़ू ना धुँच We've lost track of time, don't know how to feel, but I'm not sorry. I'm lost in your eyes, are you even real? But don't you worry. प्रथम थर रोषे कर आलू न हो आलू काट आलू को पचा पड़े आज किसी कहीं कहूना आसीगला करंट आसीगला पियाज काटी आखिर लोह झरी हो बेसन रगड़ा मझे माँ को सपोर्ट चिकन मसला गांधी पकड़ कर सान पुणी आसीगले पड़े गले माँ सहयोग कर लुण पकाय साहय कर लुण पकई चलते खाद लुण पकाउं लंका गुंड पड़गला चिकन मसला पड़ती बिलाई पकड़ा भलसे खाई गरम मसला गुंड गरम मसला पड़ा से राग खाया भल पाती पूजा लंका गुंड पकाउं बहुत तू आसुन कहला मोर गोली चला आज जन चुप चुप लुचिक देखते पड़े मारला बेलू से दौड़ कैमेरा आगे आसको लाज लगुच वर्षा पागे पूजा देखते आम घर घर को पकुड़ी खावाई बहुत बड़ा गेस्ट आसती से फरेन नाकरू पानी बहीगला पकुड़ी बस बडी भाई पर बडी आहरी पकुड़ी गैस टी बसिगला तले देखो छणा तेल अच्छी क्या कर तू फुल कौन बिंदु तेल ढलागला आप तेल पका गैस लगी वर्षा पाग पकड़ी हम पड़े हाथ धोले आखि जली हो फ्लाश पड़ी बोले बसला आसन बसले बसीगले पकड़ छाने आज पूरा फोकस अच्छी पकुड़ी छाणियारे आज किसी कही पाना तेल बहुत ये गले ध्यान सहित पकुड़ी छाणु आखि जली हो थाली मागुं निजे नहीं जाना तेल टक टक खला कि नहीं देखुं पड़ा है पड़े तेल देखा एत व्यस्त कहीं खाली जो मुहर हाय कर किसी कही पारना बेसन मागुंट चलती ना खातर की चलती वर्तमान कि
କିଛି ସମୟ ତାକୁ ଛାଣିବାକୁ ଛାଡ଼ିଦେବା, ତାପରେ ତାକୁ ପାତ୍ରକୁ ଓହ୍ଲେଇ ଆଣିବା। ହାତ କାଳେ ଆଗୁଆ ହେଇଛି ସେ ହାତରେ ଘର ଦେଖିଦେ ଏ ଘର ସେ ଘର। ପାଠ ପଢି ପଢି ଆଉ କିଛି ନାହିଁ, ବହି ଖାଲି ଥୁଆ ହେଇଛି, ପାଠ ନାହିଁ। ପଢୁଆଳି ଛୁଆ ପଳଉଛନ୍ତି ନୁଚିକି ଘର ଦେଖିବା, ଖାଲି ବହି ଖାତାରେ ଭରପୁର ଘର, ପାଠ ପଢୁନାହାନ୍ତି କେହି। ଆୱାର୍ଡ ପାଇଛନ୍ତି 10 ନଜର ପକେଇଦେବା ରୋଷେଇ ଘରକୁ। ଦେଖନ୍ତୁ ଏକା କରି କରି ସେ ଥରେ ଖୋଲି ସାରିଲେଣି। ଟକ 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 କରୁଛନ୍ତି, ପଡ଼ିଗଲା। ପୁରା ଚିକଚିକା ହେଇଯାଇଛି ପକୁଡ଼ିଟି, ଆପଣ ଏଥିରୁ ଖାଇପାରିବେ, ତେଲରେ କିନ୍ତୁ ଭାସୁଛି। ବାଃ ଭାଇ ବଢ଼ିଆ ହେଇଯିବ। କରୁ କରୁ ଖାଇ ଦଉଛନ୍ତି। କେମିତି ଲାଗୁଛି ଆପଣ ପକୁଡ଼ି ନିଜ ହାତରେ ପ୍ରସ୍ତୁତ କଥା? ଆଖି ଯେଉଁ ବନ୍ଦ କରିକି ଯେଉଁ ହାତ ବନାଟା ବହୁତ ଭଲ ଲାଗିଲା ଆପଣଙ୍କୁ? ଧର ପକୁଡ଼ି କରିଥିଲି, ଚିକୁନା ଥିଲେ, କହ୍ନେନା ଥିଲେ, ଗୁଣ୍ଡୁରାନ ଥିଲେ, ଏଥର କିନ୍ତୁ ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ସେମାନେ ଥିଲେ ଆଉ ଟିକେ ଆମେ ଏନ୍ଜୟମେଣ୍ଟ କରିପାରିଥାନ୍ତୁ। ଏହିପରି କଥା। ସେମାନଙ୍କର ପାଠ ପଢ଼ା ପାଇଁ ମ୍ୟାଚ୍ ଫ୍ୟାଚ୍ ପଳେଇଛନ୍ତି, ଆମେ ତାଙ୍କୁ ଆଣିପାରିବାନି। ତେଣୁ ସେ ତାଙ୍କ ଜାଗାରେ ଥାଆନ୍ତୁ, ପୁଣି ଆସିଲେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆମେ ସେମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ। ଆଉ ସେମାନଙ୍କୁ ଚିହ୍ନା, ଆପଣଙ୍କ ସହିତ କଥା ହବ, ମୋ ପକୁଡ଼ି ପୁଡ଼ି ଯାଇଛି, ତେଣୁ ପକୁଡ଼ି ଉପରେ ଧ୍ୟାନ ଦେଉଛି। ଭଉଣୀ ଆସି ଲଙ୍କା କାଟୁଛନ୍ତି, ଶେଷ ପର୍ଯ୍ୟାୟରେ ଆସି ପକୁଡ଼ି ପହଞ୍ଚିଲାଣି। ଦେଖନ୍ତୁ ପକୁଡ଼ି ପୁରା ଫୁଲ୍, ଭରପୁର ପକୁଡ଼ି ଖାଇଗଲେ ପଳେଇଲେ ତ ଗୋଟେ ସରିଯାଇଛି। ବର୍ତ୍ତମାନ ପିଆଜ ପକୁଡ଼ି ପ୍ରସ୍ତୁତି ଚାଲିଛି, ତେଣୁ ଦେଖିପାରୁଥିବେ ପିଆଜ ଗୁଡ଼ିକ କଟା ହେଇ ଲମ୍ବା ଲମ୍ବା ଭାବେ ସବୁ ଆମର ଜେପି ଭାଇ କାଟିଛନ୍ତି। କାଟିଛି କେତେ ବହୁତ କଷ୍ଟ କରି ଆଖିରୁ ପାଣି ଗଡ଼ି ଯାଉଥିଲା। ଏ କଡ଼ ପକୁଡ଼ି ଗୁଡ଼ିକ ମଧ୍ୟ ତାର ଆଳୁ ଗୁଡ଼ିକ ଜେପି ଭାଇ କାଟିଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ଆଳୁ କାଟିଛି। ପଡ଼ିଗଲା ସବୁ, ଖିଆ ଯିବ ପକୁଡ଼ି ଝୋଳ। ବର୍ତ୍ତମାନ ପକୁଡ଼ି କାର୍ଯ୍ୟକ୍ରମ ସରିଯାଇଛି, ପୁରା ପ୍ରସ୍ତୁତ। ଏବେ ଖାଇବୁ ଗାଁ ଗାଁ କରି। ଆସନ୍ତୁ ଦେଖିବା ପକୁଡ଼ି। ପକୁଡ଼ି କରାଳି ସରିଗଲା, ତାଙ୍କ ପକୁଡ଼ି ଗଲା। ତାଙ୍କ ଭଉଣୀ ଚାଲିଗଲେ, ମନା କରୁଥିଲେ। ତାଙ୍କ ମା ଏଠି ହାତ ଦେଉଛନ୍ତି, ସେ ଖାଇବ ଗୋଟେ ଖାଇଦେଉଛି। ଆପଣ ଦେଖାଉଛି କେମିତି ଖାଆନ୍ତି, ଜାଣିଥିବେ ସବୁ ଖାଏ। ସୁପର ଲାଗୁଛି ଆମେ ଆପଣଙ୍କ ଝିଅ ପକୁଡ଼ି। ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଆହୁରି ଆମ ଚ୍ୟାନେଲକୁ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ବହୁତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମ ଚ୍ୟାନେଲ ବହୁତ ଆଗକୁ ଯିବ। ବାଏ।